ମମତା ତ ଭରିଲେ, ହେଲେ ଜଗନ୍ନାଥ କାହିଁକି ଭରିଲେ? ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର କ'ଣ ନିଜକୁ ବ୍ୟାକ୍ଅପ୍ ରଖିଛନ୍ତି କି ଜଗା ପ୍ରଧାନ? ଯଦି ଦଳ ତରଫରୁ ନାମାଙ୍କନ ଭରିଥାନ୍ତେ ତାହେଲେ ବୋଧହୁଏ ଏହାର କିଛି ଆକଳନ କରାଯାଇପାରିଥାନ୍ତା, କିନ୍ତୁ ସେ ନିର୍ଦ୍ଦଳୀୟ ଭରିଛନ୍ତି ନାମାଙ୍କନ ପତ୍ର। ତେବେ ଜଗା ପ୍ରଧାନ, ଯିଏକି ଅନନ୍ତ ଜେନାଙ୍କ ବିରୋଧରେ ଛିଡ଼ା ହୋଇଥିଲେ ଏବଂ ହାରିଯାଇଥିଲେ ମାତ୍ର 37 ଖଣ୍ଡ ଭୋଟ୍ରେ, ଏବଂ ସେତେବେଳେ ମଧ୍ୟ ଦୁଇ ଦୁଇ ଥର ଭୋଟ୍ ଗଣତି ହୋଇଥିଲା ଏବଂ ନିଜ ପରାଜୟ ବରଣ କରିଥିଲେ ଜଗା, ହେଲେ ଆଜି ଯେଉଁ କାମ କରିଛନ୍ତି ତାହାକୁ ନେଇ ଏବେ ସମସ୍ତେ ଚିନ୍ତା କରୁଛନ୍ତି ଯେ କାହିଁକି ନିଜେ ରାଜ୍ୟସଭା ପାଇଁ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଜଗା ପ୍ରଧାନଙ୍କ ସହିତ ଲକ୍ଷ୍ମଣ ବାଗ ଏବଂ ଅନ୍ୟପଟେ ଦୁର୍ଗା ପ୍ରସନ୍ନ ମଧ୍ୟ ରହିଥିଲେ, ଯେଉଁମାନେ କି ବିଧାୟକ ଅଟନ୍ତି। ତେବେ ଅନ୍ୟପଟେ ଜଗା ପ୍ରଧାନଙ୍କୁ କ'ଣ କିଛି ବିଧାୟକ ଭୋଟ୍ ଦେବେ କି ବା ନିଜ ସମର୍ଥନ ଦେବେ କି? ତେବେ ନିଶ୍ଚିତ ଭାବରେ ମମତା ମହନ୍ତ ଆଜି ଭରିଥିଲେ ନାମାଙ୍କନ ପତ୍ର ଏବଂ ତାଙ୍କ ସହିତ ରହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପିର ଅନ୍ୟ ବିଧାୟକ ତଥା ବିଜେପିର ପୁରୁଖା ନେତା ଏବଂ ବିଜୟପାଲ ସିଂ ତୋମର, ତା ସହିତ ଲତା ଉଶେଣ୍ଡି। ତେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଅନ୍ୟ ପ୍ରଭାରୀ ମଧ୍ୟ ରହିଥିଲେ। ତେବେ ବିଜେପି ରାଜ୍ୟସଭା ପ୍ରାର୍ଥୀ ଭାବେ ଆଜି ମମତା ମହନ୍ତ ଦାଖଲ କରିଦେଇଛନ୍ତି ନିଜର ନାମାଙ୍କନ ପତ୍ର, ଆଉ ତା ବି 2 ସେଟ୍। କ'ଣ ଏଭଳି କିଛି ଚାନ୍ସ ଅଛି କି ଯେ ମମତା ମହନ୍ତଙ୍କର ରାଜ୍ୟସଭାର ଯେଉଁ ନୋମିନେସନ୍ ରହିଛି ତାହା କ୍ୟାନସଲ୍ ହୋଇଯାଇପାରେ ବା ଏଥିରେ କିଛି ତ୍ରୁଟି ଆସିଥାଇପାରେ ବା ସେଇଥିପାଇଁ ଜଗା ପ୍ରଧାନ ନିଜର ନାମାଙ୍କନ ଭରିଛନ୍ତି? ତେବେ ଜଗା ଆଜି କହିଥିଲେ ଯେ ଏହା ଏକ ସସ୍ପେନ୍ସ ଏବଂ ପରେ ବା ସମୟ ଆସିଲେ ଲୋକ ଜାଣିପାରିବେ। ନା, ମୁଁ ଆଜି ରାଜ୍ୟସଭା ପ୍ରାର୍ଥୀ ଭାବରେ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି, ବାକି ଆପଣମାନେ ତ ଦେଖିଲେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି ଆଉ। ତେବେ ଜଗା ପ୍ରଧାନଙ୍କୁ ଦଳ ଚାହିଁଥିଲେ ଦଳ ତରଫରୁ ମଧ୍ୟ ଛିଡ଼ା କରିପାରିଥାନ୍ତେ, କିନ୍ତୁ ଅନ୍ୟପଟେ କୌଣସି ରିସ୍କ ଫ୍ୟାକ୍ଟରକୁ ଏଡ଼େଇବା ପାଇଁ ଜଗା ପ୍ରଧାନ ନିଜ ଆଡ଼ୁ ହିଁ ନିଜ ନାମକୁ ରାଜ୍ୟସଭା ପାଇଁ ସେ ନାମାଙ୍କିତ କରିଛନ୍ତି କି? ତେବେ ତାହା କେବଳ ସମୟ ହିଁ କହିବ। ତେବେ ଅନ୍ୟପଟେ ମମତା ମହନ୍ତ କହିଛନ୍ତି ଯେ କୁଡ଼ୁମି ସମାଜ ପାଇଁ ସେ ଏଥର ବିଜେପିରେ ରହି କାର୍ଯ୍ୟ କରିବେ, କାହିଁକିନା ବିଜେଡ଼ିରେ ଥିବା ସମୟରେ ବବି ଦାସଙ୍କ ପାଖରେ ଥିଲା ତାଙ୍କର ଲ୍ୟାଡ୍ ଆଉ ପ୍ୟାଡ୍ 2 ଯାକ, ଆଉ ଯେଉଁଥିପାଇଁ ସେ କରିପାରୁନଥିଲେ କାମ ନିଜ ଲୋକଙ୍କ ପାଇଁ। ଯେ ମମତା ମହାନ୍ତ ଅଭିଯୋଗ କଲେ ଯେ ତାଙ୍କର ଲ୍ୟାଡ୍ ଆଉ ପ୍ୟାଡ୍ 2 ଯାକ ବବି ବାବୁଙ୍କ ପାଖରେ ଥିଲା, ତାହେଲେ ସିଏ ରାଜ୍ୟସଭା ସାଂସଦ ହେଇକି ରହିବେ କ'ଣ ପାଇଁ ବିଜେଡ଼ିରେ? ଏବେ ଦେଖିବାକୁ ବାକି ରହିଲା କେବେ ଆସୁଛି ଫଳାଫଳ ଏବଂ ଏଇ ଟ୍ୱିଷ୍ଟ ଉପରୁ କେବେ ଉଠୁଛି ପରଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିନିଧି।